ଯେଉଁଠି କମ୍ପ୍ଲେନ୍ ଆସୁଛି ଆମର ସେଠି ପୁଲିସ ପ୍ରମ୍ପ୍ଟ ଆକ୍ସନ ନେଉଛି, ଯିଏ ବି କିଛି ଭୋଟର ମାନଙ୍କୁ ପ୍ରଲୋଭିତ କରିବା ପାଇଁ କିଛି ବି ଚେଷ୍ଟା କରୁଛି ତ ତା ବିରୁଦ୍ଧରେ ଆଇନ ଅନୁସାରେ ଯାହା କାର୍ଯ୍ୟ ନେବା କଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଟା ଫିଗରଟା ଲାଷ୍ଟ ଟିକେ ସମୟ ପରେ ଆସିବ, ଯେତେବେଳେ ଇଲେକ୍ସନ ସରିବ ସେତେବେଳେ ଆସିବ। ସମ୍ବେଦନଶୀଳ ବୁଥ ଗୁଡ଼ାକରେ ଅଧିକା ଫୋର୍ସ ଡିପ୍ଲୟ କରାଯାଇଛି, ସେଣ୍ଟ୍ରାଲ ଫୋର୍ସ ଆଉ ଓଡ଼ିଶା ଷ୍ଟେଟ୍ ଆର୍ମ ଫୋର୍ସ ସେମାନଙ୍କୁ ଡିପ୍ଲୟ କରାଯାଇଛି। ତା ଛଡ଼ା ଗୋଟେ ଗୋଟେ ଡେଡିକେଟେଡ୍ ଅଫିସର ବି ଦିଆଯାଇଛି କେତେଟା ଜାଗାରେ, ଇମ୍ପୋର୍ଟାଣ୍ଟ ଜାଗାରେ।